ପିଲାମାନେ ଉଦ୍ଭିଦଟିଏ ଅତି ଆବଶ୍ୟକୀୟ ଯବକ୍ଷାରଜାନକୁ କିପରି ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ମୃତ୍ତିକାରୁ ପାଇଥାଏ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ନାଇଟ୍ରୋଜେନ୍ ହେଉଛି ଜୀବଜଗତ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକୀୟ ମୌଳିକ ଉପାଦାନ। ଏହା ପ୍ରୋଟିନ୍, ନ୍ୟୁକ୍ଲିକ୍ ଅମ୍ଳ ତଥା ଏଞ୍ଜାଇମ୍ ଆଦିର ଗଠନରେ ଆବଶ୍ୟକ ହୋଇଥାଏ। ଉଦ୍ଭିଦଟିର ବୃଦ୍ଧି ଓ ବିକାଶ ପାଇଁ ନାଇଟ୍ରୋଜେନ୍ ଆବଶ୍ୟକ। ପ୍ରୋଟିନ୍ ଓ ଏଞ୍ଜାଇମ୍ ତିଆରିରେ ଏହା ମୁଖ୍ୟ ଭୂମିକା ନେଇଥାଏ। କ୍ଲୋରୋଫିଲ୍ ଗଠନରେ ମଧ୍ୟ ନାଇଟ୍ରୋଜେନ୍ ଆବଶ୍ୟକ। ଉଦ୍ଭିଦର ପତ୍ର, କାଣ୍ଡ ଓ ଅନ୍ୟାନ୍ୟ ଅଙ୍ଗର ସୁସ୍ଥ ବୃଦ୍ଧିରେ ଏହା ଆବଶ୍ୟକ ହୋଇଥାଏ। ତେବେ ଏହି ଅତି ଆବଶ୍ୟକୀୟ ନାଇଟ୍ରୋଜେନ୍କୁ ଉଦ୍ଭିଦଟିଏ ସିଧାସଳଖ ଭାବେ ବାୟୁମଣ୍ଡଳରୁ ଗ୍ରହଣ କରିପାରେ ନାହିଁ। ମାଟିରେ ଥିବା କିଛି ବ୍ୟାକ୍ଟେରିଆଙ୍କ ଦ୍ୱାରା ଏହା ନାଇଟ୍ରେଟ୍ ଓ ଆମୋନିୟମ୍ ଭଳି ଦ୍ରବଣୀୟ ଯୌଗିକରେ ପରିଣତ ହୋଇଥାଏ ଓ ମୃତ୍ତିକା ଏହାକୁ ସହଜରେ ଗ୍ରହଣ କରିଥାଏ। ବାୟୁମଣ୍ଡଳରେ ଥିବା ମୁକ୍ତ ନାଇଟ୍ରୋଜେନ୍କୁ ଜୀବମାନଙ୍କ ପାଇଁ ଉପଯୋଗୀ ଆମୋନିଆ ବା ନାଇଟ୍ରେଟ୍ ଭଳି ଯୌଗିକରେ ପରିଣତ କରିବା ପ୍ରକ୍ରିୟାକୁ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ଡାଲି ଜାତୀୟ ଉଦ୍ଭିଦର ମୂଳ ଗ୍ରନ୍ଥିରେ ବାସ କରୁଥିବା ରାଇଜୋବିୟମ୍ ବ୍ୟାକ୍ଟେରିଆ ତଥା ଆଜୋଟୋବାକ୍ଟର ଓ କ୍ଲୋଷ୍ଟ୍ରିଡିୟମ୍ ଭଳି କେତେକ ସ୍ୱାଧୀନ ଭାବେ ବଞ୍ଚୁଥିବା ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ଏହାଛଡ଼ା ବଜ୍ରପାତ ସମୟରେ ମଧ୍ୟ ଉଚ୍ଚ ତାପମାତ୍ରାରେ ବାୟୁରେ ଥିବା ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ପ୍ରତିକ୍ରିୟା କରି ନାଇଟ୍ରୋଜେନ୍ ଅକ୍ସାଇଡ୍ ଗଠନ କରେ। ଏଗୁଡ଼ିକ ବର୍ଷା ଜଳ ସହିତ ମାଟିକୁ ଆସି ନାଇଟ୍ରେଟ୍ ରୂପରେ ଉଦ୍ଭିଦ ଦ୍ୱାରା ଶୋଷିତ ହୋଇଥାଏ। ତେଣୁ ନାଇଟ୍ରୋଜେନ୍ ଚକ୍ରର ଉଦ୍ଭିଦର ବୃଦ୍ଧିରେ ନିତାନ୍ତ ଆବଶ୍ୟକତା ରହିଛି ଓ ଏହାଛଡ଼ା ମାଟିର ଉର୍ବରତା ବୃଦ୍ଧି ତଥା ପ୍ରୋଟିନ୍ ଓ ଅନ୍ୟାନ୍ୟ ନାଇଟ୍ରୋଜେନ୍ ଯୁକ୍ତ ଯୌଗିକ ଗଠନରେ ସାହାଯ୍ୟ କରିଥାଏ। ପ୍ରାଣୀମାନଙ୍କର ମଧ୍ୟ ନାଇଟ୍ରୋଜେନ୍ର ଆବଶ୍ୟକତା ରହିଛି। ଶରୀରର ବୃଦ୍ଧି ସହିତ DNA, RNA ଭଳି ନ୍ୟୁକ୍ଲିକ୍ ଅମ୍ଳର ଗଠନରେ ନାଇଟ୍ରୋଜେନ୍ର ଆବଶ୍ୟକତା ରହିଥାଏ। ପ୍ରାଣୀମାନେ ଉଦ୍ଭିଦ ତଥା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରି ସେମାନଙ୍କ ଶରୀରରୁ ନାଇଟ୍ରୋଜେନ୍ ପାଇଥାନ୍ତି। ସରଳ ଭାବରେ ବୁଝିବାକୁ ଗଲେ ବାୟୁମଣ୍ଡଳରେ ଉପଲବ୍ଧ ନାଇଟ୍ରୋଜେନ୍ କିଛି ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ଯବକ୍ଷାରଜାନ ଚକ୍ରରେ ମାଟିର ନାଇଟ୍ରେଟ୍ ଓ ଆମୋନିୟମ୍ ରୂପରେ ଉଦ୍ଭିଦ ପାଖକୁ ଆସିଥାଏ ଓ ପରବର୍ତ୍ତୀ ସମୟରେ ଏହା ପ୍ରାଣୀ ଜଗତକୁ ଯାଇଥାଏ। ଏହିପରି ଭାବରେ ନାଇଟ୍ରୋଜେନ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣରେ ସାହାଯ୍ୟ କରିଥାଏ। ଏହିଭଳି ଭିଡ଼ିଓ ଅଧିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।